ତ ଚାଲନ୍ତୁ ଶୁଣିବା ଗୋଟେ ଭୟଭୀତ କାହାଣୀ ଗୋଟେ। ତ ଯେଟା ନିଜ ସାଥିରେ ହେଇଛି, ମୋ ମାମୁଁଙ୍କ ସାଙ୍ଗରେ ହେଇଛି, ତ ସିଏ ସେଟା ତାଙ୍କ ଏକ୍ସପିରିଏନ୍ସ କହୁଛନ୍ତି। ତ ଚାଲନ୍ତୁ ଶୁଣିବା। ତ ମୋ ବାପା ଦିନେ ରାତି 12:30 କି 1 ମଧ୍ୟ ହେଇଛି, ବାପା ହାଟକୁ ଯିବେ। ଆଉ ହାଟକୁ ଯିବେ, ମୋତେ ମାର୍କେଟରୁ ନେଇ ଆସିଛନ୍ତି, ମୋତେ ଛାଡ଼ିଛନ୍ତି ଘର ଦେଇକି। ବାପା ବାହାରୁଛନ୍ତି ହାଟକୁ ଯିବେ, ଚାଉଳ ଫାଉଳ ନେଇକି ପୁଣି ମାଲପତ୍ର ନେଇକି ଆସିବେ ସିଆଡ଼ୁ, ଆଉ କଲିକତା ଯିବେ। ଡ୍ରାଇଭରକୁ ଫୋନ୍ ମାରିଲେ, ଫୋନ୍ ଉଠେଇଲାନି। 20 10 15 ଥର ଉଠେଇଲେ। ଡ୍ରାଇଭର କହିଥିଲା ଆସିକି ମୁଁ ସେଇ ତୁମ ଘର ପାଖରେ ଠିଆ ହେବି ଆଉ ତୁମେ ଆସିବ ପଳେଇବା, 1 ବେଳେ ଯାଆନ୍ତି। ଇଏ ଯେତେବେଳେ ଡ୍ରାଇଭରକୁ କହିଲେ, ବାପା କହିଲେ, ସେ ଡ୍ରାଇଭର କାଇଁ ଏତେ ପର୍ଯ୍ୟନ୍ତ ଆସିନାହିଁ? ହେଲା, ଡ୍ରାଇଭର ଶୋଇଯାଇଛି, ତାଙ୍କ ଘରେ ଶୋଇଯାଇଛି। ମୋ ବାପାକୁ ଫୋନ୍ ମାରୁଛନ୍ତି, ଡ୍ରାଇଭର ଫୋନ୍ ଉଠଉନି। ତିନି ଚାରି ଥର ଫୋନ୍ ଉଠଉନି। ଯେତେବେଳେ ଡ୍ରାଇଭର ଫୋନ୍ ଉଠଉନି, ଯେତେବେଳେ ମୋ ମା କହିକି ଘରୁ ବାହାରି ହେଲେ, ବାହାରି ହେଲେ, ଦେଖିଲା ବେଳକୁ ଘର ସାମ୍ନାରୁ ଆମର ଯେଉଁ ତୁଳସା ଅଛି ଏଇଠି କଣ ମାନେ ସେ ଛକଟାରେ ତ୍ରିବଲ ଅଛି, ସେଇଠି ଠିଆ ହେଇଛି ଡ୍ରାଇଭର ସିଆଡ଼କୁ ମୁହଁ କରିକି। ଡ୍ରାଇଭର ଠିଆ ହେଇଛି? ଡ୍ରାଇଭର ଠିଆ ହେଇଛି, ମାନେ ଡ୍ରାଇଭର ନୁହେଁ, ଭୂତ ହେଲା। ସେ ସିଆଡ଼କୁ ମୁହଁ କରି ଠିଆ ହେଇଛି, ମାନେ ଇଆଡ଼କୁ ଆସୁନାହିଁ, ମାନେ ସେଇ ଛକରୁ ଠିଆ ହେଇଛି, ସିଆଡ଼କୁ ମୁହଁ କରି ଠିଆ ହେଇଛି। ମୋ ବାପା ଯେତେବେଳେ ଦୂରରୁ ଦେଖିଲେ, ଘର ପାଖରେ ଦେଖିଲେ, କହିଲେ, କିଏ ଠିଆ ହେଇଛି? ପାଖକୁ ଗଲେ, ଦେଖିଲେ ଡ୍ରାଇଭର କହୁଛୁ, ଭାଇ ତତେ କେତେ ଥର ଫୋନ୍ ମାରିଯିବ, ଫୋନ୍ଟା ଉଠଉଥିଲୁ କେନ? ସେ ଆଉ କିଛି କହୁନି, ଆଗରେ ଆଗରେ ଚାଲିଛି। ଯେତେବେଳେ ଆଗରେ ଆଗରେ ଚାଲିଛି, ବାପା ତାକୁ ପୁଣି ପଚାରୁଛନ୍ତି, ଭାଇ କିଛି କହୁନି କେନେ, ପଛକୁ ଚାହୁଁନି କେନେ, ଏ କହୁନି କେନେ? ସେତେବେଳେ ବାପା ଯେତେବେଳେ ସେ ନନା ଘର ଦେଖିଛ, ନନା ଘର ରାସ୍ତା କଡ଼ରେ ଯୋଉ ନନା ଘର, ସେଠି ରହୁଛି, ଜାଣିପାରିଲ ନା? ସେ ଆମ୍ବ ଗଛ ସାଇଡ଼୍ ଆମ୍ବ ଗଛ ଗଡ଼ିଆଟା ଆଜି ଅଛି, ଆମ ଜାଗା ଆଗକୁ ଯୋଉ ଗଡ଼ିଆ, ସେ ଗଡ଼ିଆ ସାମ୍ନାସାମ୍ନି ପହଞ୍ଚୁଛନ୍ତି। ସେଠି ଗୋଟେ ଓସ୍ତ ଗଛ ଥିଲା ହେଲା। ସାମ୍ନାସାମ୍ନି ପହଞ୍ଚୁଛନ୍ତି, ଅନ୍ଧାର ହେଇଛି, ଅନ୍ଧାର ତିକ ତିକ ହେଇଛି। ସେଇ ଟାଇମ୍ର ଦେଖିଲା ବେଳକୁ ସେ ଯେତେବେଳେ ପଛକୁ ଆଉ ବୁଲୁନାହିଁ, ସେ ବାପା ସେତେବେଳେ ଭୟଭୀତ ହେଇକି, ମାନେ ସେ ଜାଣି ସାରିଲେଣି ଯେ ଇଏ ଡ୍ରାଇଭର ନୁହେଁ ଆଉ ଜଣେ। ସେତେବେଳେ ବାପା ତ କହୁଛନ୍ତି, ମାନେ ସାହସ ମନରେ କହୁଛନ୍ତି, ଭାଇ ଭାଇ ଶୁଣୁନି କେନେ, ଇଏ କରୁନି କେନେ, ସିଏ କରୁନି କେନେ କହୁଛନ୍ତି। ସେ ଆଉ ଶୁଣିବାର ନାରାଜ। ସେଇଠୁ ପାଖରୁ ବାପା ଯେତେବେଳେ ଜାଣିଲେ, ମୁଁ ଜାଣିପାରିଲେ, ଯେତେବେଳେ ସେଇଠୁ ରିଟର୍ନ କରିକି ଦୌଡ଼ିକି ଆଇଲେ, ଘର ଦୁଆର ମୁହଁରେ ପୁରା ପଡ଼ିଲେ। ଦୁଆର ମୁହଁରେ? ପଡ଼ିଲେ ପୁରା ଗୁଦ୍ କିନା ଦୁଆର ମୁହଁରେ ପଡ଼ିଲେ, କବାଟ ବାଡ଼େଇକି। ଯେତେବେଳେ କବାଟ ବାଡ଼େଇକି ପଡ଼ିଲେ, ସେତେବେଳେ ମୋ ମା ଆସି କବାଟ ଖୋଲିଲା। କବାଟ ଖୋଲିଲା ବେଳକୁ ମୋ ମା ଆଉ ସେତେବେଳେ ଟାଣି ପାରୁନି ମୋ ବାପାକୁ। ଟାଣୁଛି ସେ ପଛଆଡ଼ୁ? ନା, ଆମ ଘର ବନ୍ଧନ କରାହେଇଛି ନା। ଆମ ଘର ପାଚେରୀ ପାରି ହେଇଯାଇଛି। ମୋ ବାପା ପଡ଼ିକି ରହିଛି ହେଲା। ମୋ ମା ଆଇଲା, ମୋ ବାପାକୁ ଟାଣିକି ଆଉ ଟାଣିକି ନେଇପାରୁନି, ମାନେ ଡର ଏତେ ଜୋରରେ ବାହାରି ହେଇଯାଇଛି ମଣିଷ। ପୁରା ପାଚେରୀ ପାଖରେ ଆସିକି କହିଗଲା, କହିଲା, ତୋ ଜୀବନ ଆଜି ଭଲ ଥିଲା ବୋଲି ତୁ ବଞ୍ଚିଗଲୁ, କହିଲା, ତୋ ଭାଗ୍ୟ ଆଜି ଭଲ ଥିଲା ବୋଲି ତୁ ବଞ୍ଚିଗଲୁ। କିଏ କହିଲା? ପୁରା ସେଇ ପାଚେରୀ ପାଖରୁ driver ଆସିକି ସେ ନେଇକି ଭୂତ କହିଗଲା। ହଁ, ଏମିତି ଅଜାଙ୍କ ସହିତ ଆହୁରି ଥରେ ହେଇଥିଲା, ମାନେ ବିଲ ପାଚେରୀ ପାଖରେ। ପାଚେରୀ ସାମ୍ନାରେ ଆସିକି କହିଲା? କାହିଁକିନା ଆସିକି ପାଚେରୀ ସାମ୍ନାରେ ଆମର ବନ୍ଧନ କହିଦେଇଗଲା। କରାହେଇଥିଲା। କହିଲା, ତୋ ଭାଗ୍ୟ ଭଲ। କିଏ କହିଲା? ମାନେ ସେ ତା ରୂପ ନେଇକି ଆସିକି ମାନେ ତା କହିଲା। ରୂପ ନେଇକି ଆସିଲା, ସେ କହିଲା, କହିଲା, ତୋ ଭାଗ୍ୟ ଭଲ ସେଟା ତୁ ଗୋଟେ ବଞ୍ଚିଗଲୁ। ଛାୟା ଟାଇପ୍ର ଛାୟା ଆସିଥିଲା। ଟାଇପ୍ର ଆସି ହଁ। କହିଲା, ତୋ ଭାଗ୍ୟ ଭଲ ତୁ ବଞ୍ଚିଗଲୁ। ଆଉ ଥରେ ଏମିତି ହେଇକି ହୁଡ଼ା, ମାନେ ସବୁ ଗେଟି ବିଲ ପାଖରେ ଥରେ ଅଜା ଯାଇଥିଲେ ଯେ ଗେଟି ହୁଡ଼ା ସବୁ ମତେ ପୁରା ଲାଗୁଛି ପିନ୍ଧିଥିଲେ। ଏଇ ଯେ ମରିବାର ଯେ ମଲେ, ମତେ ଲାଗୁଛି ଭୂତ ଭୂତ ଟିକେ କିସ ତାଙ୍କ ଉପରେ ଥିଲା ନା କିଛି। ସେଟା ତ ଡ୍ରାଇଭର ଆମ ଘର ବନ୍ଧ ଜାଣିକି କରାହେଇଥିଲା ବହୁତ ଜାଣିଛୁ ନା? ଇଏ କରେ। ପୁରା ହେଲା। ଖତରନାକ scene। ମାନେ ଦେଇକି ଯେତେବେଳେ କହିଲା, ତାପରେ ବାପା 5 10 ଦିନ ଆଉ ଉଠି ପାରିଲେନି। ପୁରା ଜ୍ୱର, ମାନେ ଏତେ ଜୋର ଜ୍ୱର, ମାନେ କହିଲେ ନ ସରେ, ବୁଝିପାରିଲ? ବହୁତ ଜୋର ଜ୍ୱର ଆସିଲା। ଦେଖିଛି ଦୌଡ଼ିଲେ ସେ ପଛରେ, ତାଙ୍କ ପଛରେ ଦୌଡ଼ି ନାହିଁ ନା? ସେତେବେଳେ ଇଏ ଆଉ ସେତେବେଳେ ଆଉ ଏତେ ଧ୍ୟାନ ଲ ଆସିପାରିବନି। ସେତେବେଳେ କିଛି ଗୋଟେ ଲୋରେ ଚାଲିଛନ୍ତି ଚାଲିଛନ୍ତି। ଓ, ଇଏ ତ ଦୌଡ଼ିଛନ୍ତି, ଅଜା ତ ଦୌଡ଼ିଛନ୍ତି, ଆଉ ସେ ଭୂତଟା ବି ତ ପଛରେ ଟିକେ ଗୋଟେ ଦୌଡ଼ିଥିବ। କଥା ମନେ ରଖିଥିବେ, ଭୂତ ଯଦି ମନରେ ସେ ସାହସ ଦୌଡ଼ିବେନି, ଥିବ, ସେ ଚାଲି ତାକୁ ଡରିଯିବ। ଯଦି ମନରେ ସାହସ ଥିବ, ହଁ, ଯଦି ତମେ ଭୟ ଯଦି ନଥିବ, ତମେ ଯଦି ଭୂତକୁ ଡରିବନି, ତମେ ଯଦି ସାହସ କରିବ, ଭୂତ ତମକୁ ତମକୁ ଡରିଯିବ। ଡରିଯିବ। ଯେତେ ଭୂତ ଆସିବ। ଏଇଟା ସତ ଘଟଣା। ଆରେ ହଁ, ଏଗୁଡ଼ା ସବୁ ସତ। ମାନେ ଏଇଟା ସତ ଆମେ ଘଟଣା। ଭାବି ଭୂତ ନାହିଁ, ବଟ୍ ଅଛି। ଏଇ, ଆମ ଭଗବାନ ଥରେ ମୁଁ ଅଛନ୍ତି ଏମିତି ମାନେ ଛୋଟିଆ ହେଇଥିଲା। ଏମିତି ଛୋଟିଆ ହେଇଥିଲା, ମୁଁ 4 ବର୍ଷ କି 5 ବର୍ଷ ହେଇଥିଲି। ମାନେ ଆଗରୁ ବି ନା ଆମ ଘର ସାଇଡ଼୍ ଫାଇଡ଼୍ ସବୁ ଯେତେବେଳେ ବନ୍ଧନ କରାହେଇନଥିଲା, ଘର ସାଇଡ଼୍ ଫାଇଡ଼୍ ସବୁ ଧର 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 ଶୁଭିବ। ଆଗ ରାତି 12ଟା ବେଳେ, 12ଟା ଠିକ୍ ହବ, ଧର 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 ଶୁଭିବ, ଉପରେ ପାଉଁଜି ବାଜିବ। ହଁ ହଁ, I କହୁଥିଲେ। ପୁରା ମାନେ ହଁ, ନାଚିଲା ଭଳିଆ ପୁରା ମୁଁ ଲାଗେ। ଶୁଣିଛି ଏ କଥା ହେଲା। ଆମେ ହଷ୍ଟେଲରେ ବହୁତ ଥର କିଏ ନାଚି ଶୁଣିଛୁ। ନାଚି ନାଚି ନାଚିକା ଯିବ, ବୁଝିପାରିଲ ନା? ମୋ ମା ଯେତେବେଳେ ଘଷୁଥାଏ ମୋ ଭାଇ ଗୋଡ଼, ସେତେବେଳେ ସିଏ 12ଟା ପର୍ଯ୍ୟନ୍ତ ଘଷୁଥିବ, ସିଏ ଟିକେ ଲକ୍ଷ୍ୟ କରେ, ମାନେ ଆବାଜ ଶୁଣିପାରେ। ମୋ ବାପା ଯେତେବେଳେ କହିଲା, ମୋ ବାପା ସେତେବେଳେ ବିଶ୍ୱାସ କଲାନି। ବିଶ୍ୱାସ କଲାନି, ତିନି ଥର ଚାରି ଥର କହିଲା, କହିଲା, ବିଶ୍ୱାସ କଲାନି ବାପୁ, ହେ ବେକାର କଥା କହୁଛୁ। ତାପରେ ମୋ ବାପୁ ଦିନେ ଉଠିକି ରଖିଲା, ତମେ ବିଶ୍ୱାସ କରୁନ, ଆଜି ଚାହୁଁ 12ଟା ପରେ ଠିକ୍ 12ଟା 1 ହେଇଛି, ଉପରେ ସାଉଣ୍ଡ ହେଲା, ଛମ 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 ସାଉଣ୍ଡ ହେଲା। ସେପଟେ, ହଁ, ଡରରେ ଧଡ଼ ଧଡ଼। ସାଇଡ୍ ବାଟିଆ ଗୁଦ୍ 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 କରିକି ଗଲା ଜଣେ। ଡର ପୁରା ବାଢିଲା, ମାନେ ଧଡ଼ ଧଡ଼ କରିକି ପୁରା। ସେତେବେଳେ ଗୋଟେ ହନୁମାନ ଲୋକ ଭୂତ ଥାଏ। ହଁ, ଏଇଟା ମୁଁ ତା ନାଁ ଶୁଣିଛି ବହୁତ ଧରନ୍ତିନି, ତା ଥର। ନାଁ ହଁ। ତା ନାଁ ଧରନ୍ତିନି ଧରନ୍ତି ରାତିରେ। ରାତିରେ। ଏଇ ଜିନିଷଟା ମୁଁ ବହୁତ ହନୁମାନ। ଶୁଣିଛି। ହଁ, ସେଇ ଝରକା ପଟେ, ମାନେ ଆଈଙ୍କ ଘରେ ସେ ଝରକା ସାଇଡ୍ ଦେଇକି ବି ଯାଏ। ଏଇ ତା ତା ନାଁ ଲାଙ୍ଗୁଡ଼ ଧରନ୍ତିନି ଜାଣିଛୁ ନା? ରାତିରେ, ସକାଳେ କହିବେ। ତା ଲାଙ୍ଗୁଡ଼ ବହୁତ ଲମ୍ବା। ଏଇଠୁ, ମାନେ ତମ ତିନି ତାଲା ଯେତିକି ବଡ଼ ଜାଣିଛୁ ନା? ତାଠୁ ବି ବଡ଼। ତାଠୁ ବି ବଡ଼ ତା ଲାଙ୍ଗୁଡ଼। ଭାଇ ଦେଖି। ସେଟା ଦେଖୁଛି ଆମ ଘର ସାମ୍ନାରେ ସେ ଯୋଉ ବୁଢ଼ା ଟାଞ୍ଚ ଯାଉଛି। ତାଙ୍କ ଘର ଅସ୍ତ ଗଛ ରହୁଥିଲା। ତାଙ୍କ ଘର ସେ ବୁଢ଼ା ଦେଖିଛି, ମୋ ଭର୍ତ୍ତା ଦେଖିଛି, ମୋ ଭର୍ତ୍ତା। ଆଉ କୁହନ୍ତି ନା କାକା ଡାକାଲ। ତା ନାଁ କଣ କିସ କରେ କି? ସେ ଗୋଟେ ହନୁମାନ ଲୋକ, ଭୂତ, ବୁଝିପାରିଲୁ? ତା ନାଁ ଧରନ୍ତି ନା। ଏବେ ରାତିରେ ଦିନ ତ ସକାଳେ ମୁଁ କହିଲି ତୋତେ। କହିଗଲା ବହୁତ ବଡ଼ ଜୀବ ଅଛି। ସେଟା ମାନେ ଭୂତ ବି ନୁହେଁ, ଏଟା ଭଲ ଜିନିଷ। କବାଟ ତ ଭାଙ୍ଗି ଆଗରୁ ଥିଲା କବାଟ। ସ୍ପିରିଟ୍ ଟାଇପ୍ର ଟିକେ। ସ୍ପିରିଟ୍ କବାଟ ନୁହେଁ, ତ ମୁଁ ତୁ ଭାଙ୍ଗି ହିଁ ପାରିନି ନା କିସ? ହେଇ, ସେଟା କିସ କହ ନା, ହେଇ ସିଏ ଗୋଟେ ମାନେ ଗୋଟେ କିଣ ମାନେ ଭାଗ୍ୟ ଗୋଟେ ମୁଠି ନୁହେଁ। ମାଠିଆ ଟାଇପ୍ର ଘୁରି ଘୁରିକି ଆସେ। ସେ ସମସ୍ତଙ୍କ ଭାଗ୍ୟରେ ନଥାଏ ଲୋ, ଯାହା ଭାଗ୍ୟରେ ଥାଏ ମାନେ ଥାଏ। ସେ ଯଦି ପାଇବ, ତୁ ତାକୁ ଯାହା ମାଗିବୁ ନା, ତୁ ନା। ସବୁ ଦବ। ହଁ ବେ। ଜାଣିଛୁ ନା ଆମ ଘର କଡ଼ରେ ଯୋଉ ଟୁନା, ତା ନାକ ଯୋଉ କଟା ହେଇଛି, ଅପରେସନ୍ ହେଇଛି। ଏଁ? ତା ମାଆକୁ ତାକୁ ମାଗିଥିଲା। କିସ କହୁଥିଲୁ? ତା ମାଆକୁ କହିଲା, କହିଲା, ତୋ ପୁଅ ମୋ ଦରକାର, ତୋ ତୁ ଯାହା ଦେ। ଆଉ ତୋତେ ଯଦି ସିଏ ଗୋଟେ ଯାହା ମାଗିବ, ତୁ ତାକୁ ଯଦି ଦେଇଦେଲୁ, ତାହେଲେ ସେ ତୋ ଘର ଧନ ରତ୍ନ ଗୋଟେ ଛାଇଦେବ, କରୋଡ଼ପତି ବନେଇଦେବ। ଦେଖିକି ଦେଇ ଦେଇଥିଲା ନା? ଆଉ ଇଏ କାହା ମା ଗୋଟେ ତା ପୁଅକୁ ଦବ ନା? ହୁଁ, ତାର ପଛେ ଧନ ସମ୍ପତ୍ତି ଦରକାର ଶୋଇଲା ବେଳେ ନଥିବ। କୁହନ୍ତି ନା? ସପନ, ସପନ। ସ୍ୱପ୍ନ ଥିଲା। ସ୍ୱପ୍ନରେ। ଭାଳା। ଶୁଣୁ, ସେ ମାଗିଲା, ତା ମା ତାକୁ ମନା କଲା, ମନା କଲା। ଏଇ ଜବରଦସ୍ତି ତା ନାକ ଗୋଟେ ଆଖି ଗୋଟେ ନେଇଗଲା। ଇମା, ସେଇଥିପାଇଁ ତାଙ୍କ ନାକ ନାହିଁ। ତା ନାକ ଆଉ ଆଖି ଛୁଆଟା ବେଳେ ଭୁଲ ଥିଲା, ମୋ ଆଖି ସାମ୍ନାରେ ଯୋଉ ଘଟୁଛି। ହଁ। ଆଉ ମତେ ଲାଗେ ତାଙ୍କ ଜନ୍ମରୁ ବୋଧେ ନାହିଁ। ଯଦି ମିଳିବ, ତୁମେ ତାକୁ ମୋ ଯାହା ଆଖି ମାଗିବୁ ସେ ସାମ୍ନାରେ ତାକୁ କରୁଛି। ଦବ। ମା। କୁହନି କୁହନି, କାହା ମୁଣ୍ଡରେ ସ୍ୱପ୍ନ ଦେଲା ଯଦି। ଆବେ ନା, ଏଗୁଡା ହଉ ତାହେଲେ ଏତିକ। ଏଇଟା କିଛି ହଉ।